ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର। ଆଜିକାଲି ଲୋକଙ୍କ ମୁହଁରେ ଗୋଟିଏ କଥା, ପେଟରେ ଗୋଟିଏ କଥା। କିଛି ପାଇବାକୁ ଥିଲେ ଅନ୍ୟକୁ ମିଠା ମିଠା କଥାରେ ନିଜର କରି ନେଇଥାନ୍ତି। ସ୍ୱାର୍ଥ ପୂରଣ ହୋଇଗଲେ ପଛରୁ ଧୋକା ଦିଅନ୍ତି। ଯଦି ଜାଣିଶୁଣି କାହାକୁ ଅସମ୍ମାନ କରୁଛ ତେବେ ନିଜେ ଅସମ୍ମାନ ସହିବାକୁ ପ୍ରସ୍ତୁତ ହେବା ଦରକାର, କାରଣ ଏକଥାଟି ସତ୍ୟ ଯେ ଡେରି ହେଉ କିମ୍ବା ଶୀଘ୍ର କର୍ମ ଅନୁସାରେ ଫଳ ନିଶ୍ଚିନ୍ତ। କର୍ମ ହେଉଛି ସେହି ଫସଲ ଯାହାକୁ ମଣିଷ ପ୍ରତ୍ୟେକଟି ସ୍ଥିତିରେ ଅମଳ କରିବାକୁ ପଡ଼ିଥାଏ। ତେଣୁ ସବୁବେଳେ ଭଲ ମଞ୍ଜି ବୁଣିବା ଦରକାର, ଯାହାଦ୍ୱାରା ଫସଲ ଭଲ ମିଳିପାରିବ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।